ଖଇରା ଅଞ୍ଚଳରେ ରବିବାର ଦୁର୍ଘଟଣା ଘଟି 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସୂଚନା ଅନୁସାରେ ନୟାଖଣ୍ଡି ପଞ୍ଚାୟତର ଗଡ଼ ଗ୍ରାମର ଶ୍ରୀଧର ପରିଡ଼ା ବାଇକ୍ ଯୋଗେ ସ୍ୱରକୁପାରୀ ରାଜ୍ୟ ରାଜପଥରେ ଖଇରାରୁ କୁପାରୀ ଯାଉଥିବା ସମୟରେ ପଛପଟୁ ଆସୁଥିବା ଆଉ ଏକ ବାଇକ୍ରେ ଆଳଦା ବାଲିସାହି ଗ୍ରାମର ଟିକିନା ସାହୁ ଓ ମଟୁ ଗାଁ ବାଲିଖଣ୍ଡ ଗ୍ରାମର କାଳିଆ ସେଠି ତାଙ୍କୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ଜନସାଧାରଣମାନେ ନିକଟରେ ଥିବା ଖଇରା ଦମକଳ କେନ୍ଦ୍ରକୁ ଫୋନ୍ ଯୋଗେ ଖବର ଦେଇଥିଲେ ଓ ଖବର ପାଇ ତୁରନ୍ତ ଦମକଳ କେନ୍ଦ୍ରର କର୍ମଚାରୀ ପହଞ୍ଚି 3 ଜଣଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏହି ଦୁର୍ଘଟଣାରେ ଶ୍ରୀଧରଙ୍କ ମୁଣ୍ଡରେ ଗଭୀର ଆହତ ହୋଇଥିବାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିଲା। ଖଇରାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।